ଏହି ପାଞ୍ଚଟି ହସ୍ପିଟାଲରେ ବଡ଼ ବଡ଼ ରୋଗର ମାଗଣା ଚିକିତ୍ସା ହେବା ସଙ୍ଗେ ସଙ୍ଗେ ରହିବା ଖାଇବା ମେଡିସିନ ମଧ୍ୟ ଫ୍ରିରେ ମିଳେ। ଏକରେ ଶ୍ରୀ ସତ୍ୟସାଇ ସଞ୍ଜୀବନୀ ହସ୍ପିଟାଲ, ସ୍ଥାନ ହେଉଛି ଝାରଖଣ୍ଡ, ଛତିଶଗଡ଼, ହରିୟାଣା, ତେଲେଙ୍ଗାନା, ମହାରାଷ୍ଟ୍ର, ଉତ୍ତରାଖଣ୍ଡ। ଏଠାରେ ଖାଇବା ରହିବା ମେଡିସିନ ସବୁଯାକ ଫ୍ରିରେ ମିଳେ। ଚିକିତ୍ସା ଛୋଟ ପିଲାଙ୍କର ହାର୍ଟ ଜନିତ କୌଣସି ସମସ୍ୟା ସବୁ ଚିକିତ୍ସା କରାଯାଏ। କଣ୍ଟାକ୍ଟ ନମ୍ବର 8010119000। ଦୁଇରେ ଜିଜି ଚାରିଟେବୁଲ ହସ୍ପିଟାଲ, ସ୍ଥାନ ହେଉଛି ହାଇଦ୍ରାବାଦ। ଚିକିତ୍ସା କାର୍ଡିଓ, ଅର୍ଥୋ, ନ୍ୟୁରୋ, ଗାଇନିଂ, ଆକୁ ଛାଡ଼ିକି ଅନ୍ୟ ବଡ଼ ବଡ଼ ରୋଗ ଯେତେ ପ୍ରକାର ହେଇପାରେ ସବୁ ପ୍ରକାର ଚିକିତ୍ସା। ତିନରେ ସାଇ ହସ୍ପିଟାଲ, ସ୍ଥାନ ହେଉଛି ଚିମ୍ବୁର, ମହାରାଷ୍ଟ୍ର। ଏଠାରେ ଚିକିତ୍ସା ହୁଏ ବ୍ରେଷ୍ଟ କ୍ୟାନ୍ସରର ଅପରେସନ ବି ହୁଏ, କେମୋ ବି ଦିଆଯାଏ, ସେଟା ପୁଣି ଫ୍ରିରେ। ସ୍କ୍ରିନ୍ ଉପରେ ସବୁ ନମ୍ବର ଦିଆହେଇଛି, ଲେଖିକି ରଖନ୍ତୁ। ଚାରରେ ଗୁରୁ ହରେକୃଷ୍ଣ କିଡନୀ ହସ୍ପିଟାଲ, ଏଟା ହେଉଛି ଭାରତର ସବୁଠାରୁ ବଡ଼ କିଡନୀ ଡାୟାଲିସିସ୍ ସେଣ୍ଟର। ଚିକିତ୍ସା କିଡନୀ ଜନିତ କୌଣସି ସମସ୍ୟା ସବୁ ଯାକ ଫ୍ରି ଟ୍ରିଟମେଣ୍ଟ। ସ୍ଥାନ ହେଉଛି ଦିଲ୍ଲୀ। ଏଠାରେ ରହିବା ଖାଇବା ମେଡିସିନ ମଧ୍ୟ ଫ୍ରି। କଣ୍ଟାକ୍ଟ ନମ୍ବର ହେଉଛି 011263464337। ପାଞ୍ଚରେ ହେଉଛି ଜଷ୍ଟିସ କେଏସ୍ ଚ୍ୟାରିଟି ହସ୍ପିଟାଲ, ସ୍ଥାନ ହେଉଛି ମାଙ୍ଗାଲୋର, କର୍ଣ୍ଣାଟକ। ଚିକିତ୍ସା ହେଉଛି ସବୁ ପ୍ରକାର ଚିକିତ୍ସା ହୁଏ ବହୁତ କମ ଖର୍ଚ୍ଚରେ। କଣ୍ଟାକ୍ଟ ନମ୍ବର ହେଉଛି 089711000000। ମନେ ରଖନ୍ତୁ, ଯିବା ପୂର୍ବରୁ ଆଗ ଏ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ସବୁ ଜିନିଷ ଠିକ ସେ ଜାଣି ନିଅନ୍ତୁ, ତାପରେ ଘରୁ ବାହାରନ୍ତୁ। ଆହୁରି ଯଦି କିଛି ମନରେ ଡାଉଟ୍ ରହୁଛି ଗୁଗୁଲରେ ସର୍ଚ୍ଚ କରିକି ଦେଖି ଦିଅନ୍ତୁ। ଜରୁରୀ ଭିଡିଓ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ।